ଗଞ୍ଜାମରେ ବିଗୁଡୁଛି କରୋନା ସ୍ଥିତି। ଆଜିଠୁ ପାଞ୍ଚ ଦିନ ଛତରପୁର ଉପଖଣ୍ଡର ସମସ୍ତ ସହରାଞ୍ଚଳ ଏବଂ ଏନ୍ଏସ୍ସି ସଟ୍ଡାଉନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 21 ଯାଏଁ କଟକଣା। ସେପଟେ 14 ଦିନ ଯାଏଁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ହେଲା ବ୍ରହ୍ମପୁର ବିଏମ୍ସି। ଓଡ଼ିଶାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ। ଏସ୍ସିବି ମେଡିକାଲରୁ 4 ସୁସ୍ଥ ରୋଗୀଙ୍କଠୁ ପ୍ଲାଜମା ସଂଗ୍ରହ। ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ 48 ବର୍ଷୀୟ ଆକ୍ରାନ୍ତଙ୍କୁ ବି ପଜିଟିଭ୍ ପ୍ଲାଜମାର ଏକ ୟୁନିଟ୍ ସ୍ଥାନାନ୍ତର। ଆଜି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବୈଠକ। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରଣନୀତି ଉପରେ ହେବ ମାନସ ମନ୍ଥନ। 20 ଏଜେଣ୍ଡାକୁ ନେଇ ବିଶ୍ରେ ଆଲୋଚନା। ମା କୋଳରେ ପହଞ୍ଚିଲା କରୋନା। ଗର୍ଭରେ ମା ଠାରୁ ଶିଶୁକୁ ସଂକ୍ରମଣ କଲା ମହାମାରୀ। ଆମେରିକାର ଟେକ୍ସାସରେ ଜଣେ ମହିଳାଙ୍କ ଗର୍ଭନାଳୀ ଓ ରକ୍ତରେ ଭୂତାଣୁ ଚିହ୍ନଟ। ଆସନ୍ତାକାଲି ରାଜନାଥ ସିଂହଙ୍କ ଲଦାଖ ଗସ୍ତ। ଘାଟିର ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ସାଙ୍ଗରେ ଯିବେ ସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱଣେ। 18 ଶ୍ରୀନଗର ଗସ୍ତ କରିବାର କାର୍ଯ୍ୟକ୍ରମ। ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ଭାରତରେ ହେବ ନିଜସ୍ୱ 5G ସେବା। ଚୀନ ସଂସ୍ଥାକୁ ଏହା ସବୁଠାରୁ ବଡ଼ ଝଟକା। ଆସନ୍ତା ବର୍ଷରୁ ମିଳିବ ଦେଶବାସୀଙ୍କୁ 56 ସେବା। ଏବଂ ଆଜିଠୁ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମାଞ୍ଚେଷ୍ଟର ଓଲ୍ଡ ଟ୍ରାଫର୍ଗଠାରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ରେ ଜିତି 1-0 ଆଗରେ ରହିଛି ୱେଷ୍ଟଇଣ୍ଡିଜ୍।